ଘରକୁ ଗଲେ ତାଙ୍କର ରାସ୍ତା ଯଦି ମୋ ପାଖକୁ ବୋଲ ଆସିଥିବ ତୁମ ଆଜି ଗ୍ୟାସ୍ ଜାଳିବ ନା ଗ୍ୟାସ୍ ତମେ ଷ୍ଟାଣ୍ଡ ବାଲା ନମ୍ବର ତ ଅଛି ମୋ ପାଖରେ ରେଗୁଲେଟରଟା ମାନେ ଯେଟା ଟାଙ୍କି ସହିତ ଲାଗୁଛୁ କିଛି ଲିଭିବନି ଚଲ ଲାଗିଲା ଖାଇବେନି କହୁଥିଲେ ତେଲ ଛାଡ଼ିଦେବୁ ତ ହଁ କଲର ଚେଞ୍ଜ ହେଲାଣି କଣ ପକୋଡ଼ା ତୁ ରଖି ଦଉଛୁ କଞ୍ଚା ରଖି ଦଉଛୁ ଏବେ ତମେ ପକୋଡ଼ା ମୁଁ ଦଉଛି ତମେ ଖାଇବ ବିରିୟାନୀ ଦାଦାର କାନ କାଟିଦେମି ଆଉ ଥରେ ମୁଁ ଦୋକାନ କରିବି ଯାଅ ହଁ ତମେ ଯାଅ ଦେଖ ଏଇ ଯୋଉଟା ଖାଇକି ତମେ ତାପରେ କହିବ ଖାଇସାରି ତାପରେ ଖାଇସାରିଲା ପରେ ମତେ କହିବୁ ଖରାପ ହେଇଛି ଭଲ ବାଛୁ নজারে নজাগরি মালিকা করা দেখি তো ঘোড়া দে জীব কালে নজর রাখি তো ঘোড়া দে জীব কালে নজর রাখি তো ঘোড়া ଗଡ଼େଇବା